ଶସ୍ତା ହେଲା ଏଲ୍‌ପିଜି ସିଲିଣ୍ଡର ଦାମ। ମାସ ଆରମ୍ଭରୁ ସାଧାରଣ ଜନତାଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଲୋକସଭା ନିର୍ବାଚନ ମଧ୍ୟରେ ତୈଳ କମ୍ପାନୀମାନେ ପୁଣି ଥରେ ମହଙ୍ଗା ମାଡ଼ରୁ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ଦେବା ସହ ଏଲ୍‌ପିଜି ସିଲିଣ୍ଡର ଦାମ ହ୍ରାସ କରିଛନ୍ତି। ଦିଲ୍ଲୀଠାରୁ ମୁମ୍ବାଇ ପର୍ଯ୍ୟନ୍ତ 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ଆହୁରି ଶସ୍ତା ହୋଇଯାଇଛି। ତୈଳ କମ୍ପାନୀମାନେ ଲଗାତାର ଦ୍ୱିତୀୟ ମାସରେ ଏଲ୍‌ପିଜି ସିଲିଣ୍ଡର ଦାମରେ କଟ୍ କରିଛନ୍ତି। ଦେଶରେ ଲୋକସଭା ନିର୍ବାଚନର ମତଦାନ ପ୍ରକ୍ରିୟା ଜାରି ରହିଥିବା ବେଳେ ଅନ୍ୟପଟେ ଦିଲ୍ଲୀଠାରୁ ଆରମ୍ଭ କରି ମୁମ୍ବାଇ ପର୍ଯ୍ୟନ୍ତ ସିଲିଣ୍ଡର ଦାମରେ 19ରୁ 20 ଟଙ୍କା ହ୍ରାସ ପାଇଛି। ଆଇସିଏଲ୍ ୱେବସାଇଟରେ ମେ ପହିଲାରୁ ଲାଗୁ ହୋଇଥିବା ସିଲିଣ୍ଡରର ନୂଆ ଦର ବାବଦରେ ଅପଡେଟ୍ ଦିଆଯାଇଛି। ଅଏଲ ମାର୍କେଟିଂ କମ୍ପାନୀ ଇଣ୍ଡିଆନ୍ ଅଏଲର ୱେବସାଇଟ ମୁତାବକ ମେ ପହିଲାରୁ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ ହ୍ରାସ ପାଇଛି। ତେଣୁ ଏହାର ଦାମ 1764 ଟଙ୍କା 50 ପଇସା ହ୍ରାସ ପାଇ 1745 ଟଙ୍କା 50 ପଇସା ହୋଇଛି। ଏପରି ଭାବେ ମୁମ୍ବାଇରେ କମର୍ସିଆଲ ଏଲ୍‌ପିଜି ସିଲିଣ୍ଡରର ଦାମ 1717 ଟଙ୍କା 50 ପଇସାରୁ ହ୍ରାସ ପାଇ ଏବେ 1698 ଟଙ୍କା 50 ପଇସା ହୋଇଛି। ଚେନ୍ନାଇରେ ମଧ୍ୟ ସିଲିଣ୍ଡର ଦାମ 19 ଟଙ୍କା ଶସ୍ତା ହୋଇଛି। ଏହାର ଦାମ 1930 ଟଙ୍କାରୁ କମ୍ ହୋଇ 1911 ଟଙ୍କାରେ ପହଞ୍ଚିଛି। କୋଲକାତାରେ ସିଲିଣ୍ଡର ମୂଲ୍ୟ 1 ଟଙ୍କା ଅଧିକ ଅର୍ଥାତ୍ 20 ଟଙ୍କା ହ୍ରାସ ପାଇଛି। ପୂର୍ବରୁ ସିଲିଣ୍ଡର ମୂଲ୍ୟ 1879 ଟଙ୍କା ରହିଥିବା ବେଳେ ଏବେ ସେଠାରେ 1869 ଟଙ୍କାରେ ପହଞ୍ଚିଯାଇଛି।